ନମସ୍କାର। ବେଦିକ ଲାଇଫ୍ ୱିଥ୍ ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରତ୍ୟହ ଈଶ୍ୱରଙ୍କର ଉପାସନା କରିଥାଉ ଏବଂ ଈଶ୍ୱରଙ୍କୁ ଧ୍ୟାନ କରିଥାଉ। ମନରେ ମଧ୍ୟ ବେଳେବେଳେ ପ୍ରଶ୍ନ ଆସେ ଯେ ଈଶ୍ୱରଙ୍କୁ ଧ୍ୟାନ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ? ଆପଣମାନେ ସମସ୍ତେ ଜାଣନ୍ତି, ଈଶ୍ୱର ହେଉଛନ୍ତି ସର୍ବଜ୍ଞ, ସର୍ବଶକ୍ତିମାନ ତଥା ସର୍ବଜୀବଙ୍କର ହିତୈଷୀ। ଈଶ୍ୱରଙ୍କୁ ଧ୍ୟାନ କରିବା ଦ୍ୱାରା ମନ ଉପରେ ଅଧିକାର ହୁଏ ଏବଂ ଈଶ୍ୱରଙ୍କୁ ଧ୍ୟାନ କରିବା ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକ ଉପରେ ନିୟନ୍ତ୍ରଣ ହୁଏ, ଏକାଗ୍ରତା ବଢ଼େ, ସ୍ମୃତିଶକ୍ତି ତୀବ୍ର ହୁଏ, ବୁଦ୍ଧି ଠିକ୍ ଓ ଶୀଘ୍ର ନିର୍ଣ୍ଣୟ ଗ୍ରହଣକାରୀ ହୁଏ। ଅଶୁଭ ସଂସ୍କାର ସମୂହ ନଷ୍ଟ ହୋଇଯାଆନ୍ତି, ଉତ୍ତମ ସଂସ୍କାର ଜାଗ୍ରତ ହୁଅନ୍ତି, ଆତ୍ମିକ ଶକ୍ତି ବଢ଼େ, ଧୈର୍ଯ୍ୟ, ସହନ ଶକ୍ତି, ଦୟା, କ୍ଷମା, ନିଷ୍କାମତା ଆଦି ବୃଦ୍ଧି ହୁଏ। ଏଣୁ ଏବଂ ବିଶେଷ ଭାବରେ ବିଶେଷ ଆନନ୍ଦ, ବିଶେଷ ଶାନ୍ତି, ବିଶେଷ ଶକ୍ତି ଏବଂ ବିଶେଷ ନିର୍ଭୀକତା ପ୍ରାପ୍ତି ହୋଇଥାଏ। ତେଣୁ ସମସ୍ତେ ଆସନ୍ତୁ, ମିଳିମିଶି ସେଇ ପରମ ପିତା ପରମେଶ୍ୱରଙ୍କର ଧ୍ୟାନ କରି କୃପା ଲାଭ କରିବା, ଜଗତର ମଙ୍ଗଳ କାମନା କରିବା ସହିତ ଏବଂ ନିଜର ମଧ୍ୟ ମଙ୍ଗଳ ହେବା ପାଇଁ କାମନା କରିବା। ରହୁଛି, ନମସ୍କାର।